କଂଗ୍ରେସ ଦଳର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କର ବୟାନ ଗଣମାଧ୍ୟମରେ ପ୍ରସାରିତ ହେଉଛି। ଏ ବଡ଼ ଦୁର୍ଭାଗ୍ୟଜନକ ଏବଂ କଂଗ୍ରେସ ଦଳର ଯେଉଁ କଲଚର, ଦେଶର ଶହୀଦମାନଙ୍କୁ ଅପମାନିତ କରିବା, ଇଏ ସୁରେଶ ରାଉତରାୟଙ୍କର ବୟାନରୁ ପ୍ରମାଣିତ ହେଉଛି। ଏବଂ ସୁରେଶ ରାଉତରାୟ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗିବା ଦରକାର, ମାଧବ ସିଂଙ୍କର ପରିବାର ଆଗରେ କ୍ଷମା ମାଗିବା ଦରକାର। ମାଧବ ସିଂ ହେଉଛନ୍ତି ଭାରତବର୍ଷର ଯେଉଁ ସ୍ୱାଧୀନତା ଆନ୍ଦୋଳନରେ ଏକମାତ୍ର ଲୋକ, ଯାହାଙ୍କର ପୁରା ପରିବାର ଶହୀଦ ହେଇଛନ୍ତି। ମାଧବ ସିଂ ଯିଏ ଘେଁସ ଜମିଦାର ଥିଲେ, ବିଞ୍ଝାଲ ଆଦିବାସୀ ସମାଜର ମାଧବ ସିଂ ଶହୀଦ ହେଇଥିଲେ, ଫାଶୀ ପାଇଥିଲେ। ତାଙ୍କର ଚାରି ପୁଅ ହଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରୀ ସିଂ, ଏ ସମସ୍ତେ ପ୍ରାଣବଳି ଦେଇଥିଲେ ଦେଶର ମୁକ୍ତି ଆନ୍ଦୋଳନରେ। ତାଙ୍କର ଜ୍ୱାଇଁ ମଧ୍ୟ ମୁକ୍ତି ଆନ୍ଦୋଳନରେ ପ୍ରାଣବଳି ଦେଇଥିଲେ। ଏଭଳି ମାଧବ ସିଂଙ୍କ ନାଁରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଗୋଟେ ଛାତ୍ରବୃତ୍ତି ଯୋଜନା ଆଣିଛି, ମାଧବ ସିଂ ଛାତ୍ରବୃତ୍ତି ଯୋଜନା। ତାକୁ ବିରୋଧ କରିଛନ୍ତି ସୁରେଶ ରାଉତରାୟ। ଇଏ ବଡ଼ ସମଗ୍ର ଓଡ଼ିଶା ପ୍ରତି ଅପମାନ। ଦେଶର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କ ପ୍ରତି ସୁରେଶ ରାଉତରାୟ ଅପମାନ କରିଛନ୍ତି। ସୁରେଶ ରାଉତରାୟ କହିଛନ୍ତି, ମାଧବ ସିଂ କିଏ? ଯେଉଁମାନେ ଦେଶରେ ଗାନ୍ଧୀ ନାଁ ଧରି ରାଜନୀତି କରନ୍ତି, ସେ ଯେଉଁମାନଙ୍କ ପାଇଁ ସୋନିଆ ଗାନ୍ଧୀ ହେଉଛନ୍ତି ଭଗବାନ, ଯେଉଁମାନଙ୍କ ପାଇଁ ରାହୁଲ ଗାନ୍ଧୀ ହେଉଛନ୍ତି ଭଗବାନ, ସେମାନେ କୁଆଡ଼େ ଜାଣିବେ ମାଧବ ସିଂ କିଏ ବୋଲି? କଂଗ୍ରେସ ଦଳ ଏନେଇ କାହିଁକି ବିବୃତ୍ତି ଜାରି କରୁନାହିଁ? ମୋତେ ଲାଗୁଛି ବୋଧେ କଂଗ୍ରେସ ଦଳର ସମର୍ଥନ ଅଛି ସୁର ରାଉତରାୟଙ୍କର ଏ ବକ୍ତବ୍ୟରେ। ଇଏ ବଡ଼ ଅତ୍ୟନ୍ତ ନିନ୍ଦନୀୟ। ସୁରେଶ ରାଉତରାୟ ଓଡ଼ିଶାବାସୀଙ୍କ କ୍ଷମା ପ୍ରାର୍ଥନା କରିବା ଦରକାର। ଏବଂ ସୁରେଶ ରାଉତରାୟ ଯିଏ, ଯାହାଙ୍କର ଅତି ମାନେ ନିଜେ ସମାଲୋଚନା କରିବା ପାଇଁ ଯାଇକରି ଏମିତି ଅନେକ ଥର ବୟାନବାଜି କରୁଛନ୍ତି, ଏଭଳି ବୟାନବାଜିରୁ ସୁରେଶ ରାଉତରାୟ ନିବୃତ୍ତ ରହିବା ଦରକାର। ଏବଂ ଯଦି ଦରକାର ପଡ଼େ, ସୁରେଶ ରାଉତରାୟଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ଏବଂ ଯଦି ସୁରେଶ ରାଉତରାୟ ଯିଏ ଏଭଳି କଥା ବାରମ୍ବାର କହୁଛନ୍ତି, ମାଧବ ସିଂଙ୍କୁ ଅପମାନିତ କରିଛନ୍ତି, ଆଗରୁ ବହୁତ ଲୋକ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅପମାନିତ କରିଥିଲେ, ମୋତେ ଲାଗେ ଯେ କଂଗ୍ରେସ କଲଚର, ଏମାନେ କେବଳ ତାଙ୍କରି ପରିବାର, ତାଙ୍କର କଂଗ୍ରେସ ଦଳର ଯେଉଁ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ, ବୋଧେ ସେମାନେ ଭାବନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ରାଜୀବ ଗାନ୍ଧୀଙ୍କ ଛଡ଼ା ବୋଧେ ଦେଶରେ ଆଉ କେହି ଲୋକ ନାହାନ୍ତି। ଏବଂ ସୁରେଶ ରାଉତରାୟଙ୍କୁ ଯିଏ ଜାଣିଥିବେ, ଜଟଣୀରେ ଯେତେବେଳେ ସୁରେଶ ରାଉତରାୟ ନିଜେ ଅବକାରୀ ମନ୍ତ୍ରୀ ଥିଲେ, ଜଟଣୀ ସହରରେ ପୁରା ମଦ ବନ୍ୟା କରିଥିଲେ ସୁରେଶ ରାଉତରାୟ। ଜଟଣୀ ସହରରେ ତାଙ୍କର ପୁତୁରା, ତାଙ୍କ ପରିବାର ନାଁରେ ଜଟଣୀ ଭଳିଆ ଛୋଟିଆ ସହର, ତିନି ତିନୋଟି ମଦ ଦୋକାନ ତାଙ୍କ ପରିବାର ନାଁରେ ଥିଲା। ମାନେ ନବୀନ ବାବୁ ଓଡ଼ିଶାରେ ମଦ ବନ୍ୟା କରିବା ଆଗରୁ ସୁରେଶ ରାଉତରାୟ ଜଟଣୀରେ ମଦ ବନ୍ୟା କରିଥିଲେ। ଇଏ ହେଉଛନ୍ତି ସେଇ ସୁରେଶ ରାଉତରାୟ। ତେଣୁ ଏଇ ସୁରେଶ ରାଉତରାୟ ନିଜର ସ୍ୱାର୍ଥ, ନିଜର ପରିବାରର ସ୍ୱାର୍ଥ ପାଇଁ ସେ କିଛି ବି କରିଦେଇ ପାରନ୍ତି, କିଛି ବି କହିଦେଇ ପାରନ୍ତି। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ, ସୁରେଶ ରାଉତରାୟଙ୍କ କଥାକୁ ବହୁତ ଗମ୍ଭୀରତାର ସହିତ ନିଅନ୍ତୁ ନାହିଁ। ସେ ଜଣେ ହାଲକା ରାଜନେତା, ଜଣେ ସ୍ୱାର୍ଥବାଦୀ ରାଜନେତା ଏବଂ ନିଜର ସ୍ୱାର୍ଥ ପାଇଁ। ଆପଣ ଦେଖନ୍ତୁ, ସୁରେଶ ରାଉତରାୟଙ୍କ ରାଗ ଭାରତୀୟ ଜନତା ପାର୍ଟି ସରକାର ଉପରେ କାହିଁକି ହେଇଛି? କାରଣ ତାଙ୍କର ଦୁଇ ପୁଅ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କଠାରୁ ହାରି ଯାଇଛନ୍ତି। ଜଣେ ଭୁବନେଶ୍ୱରରେ ହାରିଛନ୍ତି, ଜଣେ ନିମାପଡ଼ାରେ ହାରିଛନ୍ତି। ଦୁଇଟି ଜାଗାରେ ବିଜେପି ଜିତିଛି। ତେଣୁ ସୁରେଶ ରାଉତରାୟଙ୍କର ରାଗ ବର୍ତ୍ତମାନ ବିଜେପି ଉପରେ। ଆଉ ସେଥିପାଇଁ ବିଜେପିକୁ ଗାଳି ଦେବାକୁ ଯାଇକି ସେ ମାଧବ ସିଂଙ୍କ ଭଳି ମହାନ ଆତ୍ମାକୁ ଅପମାନିତ କରିଛନ୍ତି। ଇଏ ବହୁତ ନିନ୍ଦନୀୟ କଥା।